ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ବହୁତ ବଡ଼ ଭେକେନ୍ସି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ପ୍ଲସ୍ ଟୁ ପାସ୍ କରିଥିବେ ତାହେଲେ ଆପଣମାନେ ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ମାସକୁ 25,500 ଟଙ୍କା ସାଲେରି ମିଳିବ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ସୋନପୁର ତରଫରୁ ଭେକେନ୍ସି ବାହାରିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପୋଷ୍ଟ ପାଇଁ 7ଟି ପୋଷ୍ଟ ଭେକେନ୍ସି ବାହାରିଛି। ଏଥିରେ ଆପଣଙ୍କୁ ମାସକୁ 19,900 ରୁ 63,200 ପର୍ଯ୍ୟନ୍ତ ସାଲେରି ମିଳିବ। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ 2ଟି ପୋଷ୍ଟ ଭେକେନ୍ସି ବାହାରିଛି। ଏଥିରେ ଆପଣଙ୍କୁ 19,900 ରୁ 63,200 ପର୍ଯ୍ୟନ୍ତ ସାଲେରି ମିଳିବ। ସେମିତି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ 4ଟି ପୋଷ୍ଟ ଭେକେନ୍ସି ବାହାରିଛି। ଏଥିରେ ଆପଣଙ୍କୁ 25,500 ରୁ 81,100 ପର୍ଯ୍ୟନ୍ତ ସାଲେରି ମିଳିବ। ଯେଉଁମାନେ ଜୁନିୟର କ୍ଲର୍କ କମ୍ କପିଷ୍ଟ ଜୁନିୟର ଟାଇପିଷ୍ଟ ଏଣ୍ଡ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣ ପ୍ଲସ୍ ଟୁ ପାସ୍ କରିଥିବେ ତାହେଲେ ଆପଣମାନେ ଏହି 3ଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ଆପଣଙ୍କ ପାଖରେ PGDCA କିମ୍ବା DCA ସାର୍ଟିଫିକେଟ୍ ଥିଲେ ଆପଣମାନେ ଏହି ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ ରଖାଯାଇଛି। ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ଗୋଟିଏ ଓଡ଼ିଆ ସବଜେକ୍ଟ ଥିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଓଡ଼ିଆ ଲେଖିବାର, ପଢ଼ିବାର, କହିବାର ଆସୁଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଟାଇପିଂ ସ୍ପିଡ୍ ହେଉଥିବାକୁ ପଡ଼ିବ। ଯଦି ଆପଣଙ୍କର ଟାଇପିଂ ସ୍ପିଡ୍ ଅଛି ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଫି ଫର୍ ଏକ୍ଜାମିନେସନ୍, ଏଥିରେ କେତେ ଟଙ୍କା ଏକ୍ଜାମିନେସନ୍ ଫି ରଖାଯାଇଛି ଜାଣନ୍ତୁ। ଏଥିରେ ଆପ୍ଲାଏ କରିବା ପାଇଁ 100 ଟଙ୍କା ଏକ୍ଜାମିନେସନ୍ ଫି ରଖାଯାଇଛି। କିନ୍ତୁ SC ST କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ଆପଣମାନେ ପୋଷ୍ଟ କରିବେ। ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ସୋନପୁର ଆପଣମାନେ ଏହି ଆଡ୍ରେସ୍ରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 21 ସେପ୍ଟେମ୍ବର 2021। ଆପଣମାନେ 21 ସେପ୍ଟେମ୍ବର 2021 ଭିତରେ ଆପ୍ଲାଏ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆପ୍ଲାଏ କରିବା ସମୟରେ ଆପଣମାନେ କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଦେଖନ୍ତୁ, ଆପଣମାନେ ଏହି ସବୁ ଡକ୍ୟୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, 3 ରିସେଣ୍ଟ ପାସ୍ଫଟୋ ସାଇଜ୍ ଫଟୋ, 2 ସେଲ୍ଫ ଆଡ୍ରେସ୍ ଇନଭଲ୍ଭ କପି, ଟ୍ରେଜରୀ ଚାଲନ୍ ଇନ୍ ଅରିଜିନାଲ୍, 2 କାରେକ୍ଟର ସାର୍ଟିଫିକେଟ୍, 1 ଆଇଡ଼ ପ୍ରୁଫ୍। ମୁଁ ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ, ସେମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଏହି ଆପ୍ଲିକେସନ୍ ଫର୍ମଟି ଆପଣମାନେ PDF ଫାଇଲ୍ ଶେଷରେ ପାଇପାରିବେ।